हेलो फ्रेंड्स, सोडिया कॉर्नर यूट्यूब चैनल रे आपण मानको बहुत बहुत स्वागत। आज शनिवार सकाळ रो किछि ताजा खबर फटाफट देखि नियंतु। राज्य रे गतकाली कोरोना रो सुस्त हेले 494 आक्रांत। खोर्धा जिल्लार सर्वाधिक 209। राज्य रे गतकाली कोरोना भाइरस महामारी रो 494 जन आक्रांत सुस्त होइछंती। एथिरे खोर्धा जिल्लार सर्वाधिक 209 जन अछंती। एथि सहित राज्य रे कोरोना रो सुस्त होइतिबा आक्रांतक संख्या 1,09,582 रे पहुंचीछि। राज्य स्वास्थ्य और परिवार कल्याण विभाग पक्षरु एही सूचना दिया जायछि। स्वास्थ्य विभाग रो सूचना अनुसार गतकाली कटक जिल्लार 83 जन आक्रांत कोरोना रो सुस्त होइछंती। बालेश्वर, जगतसिंहपुर, जाजपुर, पुरी रु 18 जन लेखाए, नयागढ़ 10, भद्रक, केन्द्रापड़ा रु 9 लेखाए, सुंदरगढ़ रु 8, मयूरभंज, रायगढ़ रु 7 लेखाए, झारसुगुड़ा, संबलपुर रु 6 लेखाए, गंजाम 5, बरगढ़, ढेंकानाल, कोरापुट रु 4 लेखाए, देवगढ़, कलाहांडी, केन्दुझर, मालकानगिरी रु 1 लेखाए और राज्यपुर रु 47 जन कोरोना आक्रांत सुस्थ होइछंती। परवर्ती हेला भद्रक रु 12 लाख टंकार ब्राउन सुगर जबत, 2 बेपारी गिरफ। पुरुणा बजार पुलिस गतकाली 12 लाख टंकार ब्राउन सुगर जबत करिछे। गिरफ 2 अभियुक्त हेले रांदिया अंचलर अजय कुमार पढ़ियारी और बरपदा बासिंदा कालंदी बेहरा। 2 अभियुक्त को पुलिस गिरफ कर कोर्ट चालाण करिछे। गत किछि दिन हेला भद्रक रे ब्राउन सुगर माफिया मातिछंती। सेमाने युवपीढ़ी को टार्गेट कर बेपार चलाइछंती। सूचना अनुसार भद्रक चांदवाली रास्ता रे पुलिस रो गाड़ी तनखी चलीला। से ही समय दुई जन व्यक्ति बाइक जांच समय सेमानक ठारु 1 ग्राम ब्राउन सुगर बाहरी थिला। सरकार नगर ठारे 2 अभियुक्त को गिरफ करने सह पुलिस सेमानक ठारु ब्राउन सुगर जबत करिथिला। जबत ब्राउन सुगर रो आनुमानिक मूल्य 12 लाख टंका हेबो बोली एसडीपीओ सार्थक राय कहिछंती। एही 2 अभियुक्त ब्राउन सुगर नै चांदवाली को बाहरी थिले। आज सेमानक कोर्ट चालान करा जिवो बोली सांबादिक सम्मेलन रे सूचना देइछंती एसडीपीओ सार्थक राय। परवर्ती टीला चांदीपुर आईटीआर तथ्य लीक मामला, युवती को यूके नंबर रे वर्चुअल सिम कार्ड। चांदीपुर आईटीआर तथ्य लीक मामलें प्रतिदिन चांचल्यकर तथ्य पदाक आसुची। फोन करी आईटीआर कर्मचारी मानंकु हनी ट्रैप करितिबा युवती जनक पाकिस्तान बोली कुहा जाउथिले मध्ये से प्रकृतरे केउं देशर ताहा ए जाय स्पष्ट होई नाही। तेबे एही रहस्यमय युवती यूके नंबर व्यवहार कर गिरफ आईटीआर कर्मचारी व्हाट्सएप चैटिंग, वीडियो कॉल, वॉइस कॉल करुथिले बोली क्राइम ब्रांच जानिबा को पाइछि। एही यूके नंबर केमिति व्यवहार हेउछि, केमिति व्हाट्सएप व्यवहार हेउछि, केमिति कॉल और चैटिंग करा जाउछि, केमिति परिचय गोपन रहुछि ताकु नै चांचल्यकर तथ्य देइछन्ति साइबर विशेषज्ञ। साइबर विशेषज्ञ प्रशांत साहूंक कहिबा अनुसार यूके सिम व्यवहार करिबा कोनोसे कष्टकर व्यापार नुहे। एहा सहजरे ऑनलाइन रे उपलब्ध हेउछि। एहा साधारण सिम कार्ड भले सीधा सड़क व्यवहार हुए नाही, एहा को वर्चुअल सिम कार्ड कुहा जाय। प्ले स्टोर रे उपलब्ध 2टी एप डाउनलोड करी मोबाइल फोन रे वर्चुअल सिम व्यवहार करी हेबो। एहा संपूर्ण मागड़ा, डाउनलोड समय रे निजर लोकेशन देबा को पड़िबो। व्यवहारकारी एहा को मध्य बदलाई पारिबे, जेउ स्थान रे रहौछन्ते सेही स्थान रो ठिकणा न दे अन्य एक स्थान रो ठिकणा दे पारिबे। निजर नंबर मध्य लुचाई एही वर्चुअल सिम जरिया रे फोन करी हेबो। विशेष करी एथिरे अति सहज रे व्हाट्सएप डाउनलोड करी हेबो। व्हाट्सएप जरिया रे अति सहज रे वीडियो कॉल, वॉइस कॉल, चैटिंग करी हेबो। सबु तथ्य गोपन रखी एही सिम जरिया रे कला कारोबार करी पारिबे व्यवहारकारी। श्री साहू को कहिबा अनुसार गिरफ कर्मचारी को कॉल, व्हाट्सएप, वीडियो एवं वॉइस कॉल करूथुबा युवती एहार सहायता नै थाई पारंती। एही नंबर जरिया रे जाल आईडी मध्य तयारी करिछंती। तदंतकारी टीम पै युवती को पाखरे पहुंचबा कष्टकर होई पड़िबो। परवर्ती टीला मोदी को एही पदक्षेप को भूरी भूरी प्रशंसा कले रतन टाटा। टाटा ट्रस्ट चेयरमैन रतन टाटा वायुसेना पाई C-295 विमान क्रय निष्पत्ति को प्रशंसा करिछंती। एही विमान क्रय पाई मोदी सरकार करिथिबा चुक्ति को से प्रशंसा करिछंती। एही चुक्तिनामा अनुजाई मोट 56 C-295 विमान 22,000 कोटी टंका मूल्य रे क्रय करा जिवो। एही विमान गुड़िक टाटा ग्रुप एवं एयरबस द्वारा प्रस्तुत हेबो। सेथि मध्यरु 16 विमान एयरबस पक्षरु जोगाई दिया जिवो। एहा व्यतीत अवशिष्ट 40 विमान को टाटा एडवांस सिस्टम लिमिटेड द्वारा प्रस्तुत करा जिवो। मेक इन इंडिया कार्यक्रम अधीन रे एही योजना को आगु को निया जिवो। एही निष्पत्ति को प्रशंसा करी रतन टाटा शुक्रवार दिन कहिछन्ति जे विमान चलाचल क्षेत्र पई एहा एक बड़ पदक्षेप। परवर्ती टी हला प्रकाश पाइला सिविल सर्विस
ସର୍ଭିସ ମେନ୍ ପରୀକ୍ଷା ଫଳ ଜାଣନ୍ତୁ କିଏ ହେଲେ ଟପର। ଗତକାଲି ସିଭିଲ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିଭିଲ ସର୍ଭିସ ପରୀକ୍ଷା 2020 ମେନ୍ ପରୀକ୍ଷାର ଟପର ହୋଇଛନ୍ତି ଶୁଭମ କୁମାର। ସେହିପରି ଦ୍ୱିତୀୟ ସ୍ଥାନରେ ଜାଗ୍ରତି ଅବସ୍ଥି ଅଛନ୍ତି। ଶୁଭମ କୁମାର IIT ବମ୍ବେର ସିଭିଲ ଇଞ୍ଜିନିୟରିଂରେ ବିଟେକ୍ କରିଥିବା ବେଳେ ଜାଗ୍ରତି ମଧ୍ୟ ହେଉଛନ୍ତି ଜଣେ ବିଟେକ୍ ଛାତ୍ରୀ। ତୃତୀୟ ସ୍ଥାନରେ ଅଙ୍କିତା ଜୈନ ଥିବାବେଳେ ଚତୁର୍ଥ ସ୍ଥାନରେ ୟଶ ଜାଲୁକା ଅଛନ୍ତି। ଜୁବିନ ମହାପାତ୍ର, ଆଶିଷ କୁମାର ମିଶ୍ର, ଶୁଭଙ୍କର ବଳ, ରୀନା ପ୍ରଧାନ, ପୂର୍ବୀ ନନ୍ଦ, ନବଜ୍ୟୋତି ମିଶ୍ର, ବବି ତାରାଣୀ ସ୍ୱାଇଁ, ଅଙ୍କିତା ମିଶ୍ର, ସୁଧାଂଶୁ ନାୟକ, ଜିତେନ୍ଦ୍ର ମିଶ୍ର। ସେହିପରି ସିଭିଲ ସର୍ଭିସ ମେଡ୍ ପରୀକ୍ଷାରେ ସମୁଦାୟ 761 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସାଧାରଣ ବର୍ଗରୁ 263 ଜଣ ଥିବାବେଳେ ଓବିସି ବର୍ଗର 229 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏହିପରି ଏସ୍ସି ଓ ଏସ୍ଟି ବର୍ଗରୁ ଯଥାକ୍ରମେ 122 ଜଣ ଓ 61 ଏସ୍ଟି ବର୍ଗର ଛାତ୍ରଛାତ୍ରୀ ଅଛନ୍ତି। ପରବର୍ତ୍ତୀଟି ହେଲା ମୋଦିଙ୍କ ସହ ହେବାକୁ ଥିବା ବୈଠକରେ କୃଷକଙ୍କ ପ୍ରସଙ୍ଗ ଉଠାଇବାକୁ ବାଇଡେନ୍ଙ୍କୁ ଅପିଲ କଲେ ଟିକାୟତ। ତିନୋଟି ନୂତନ କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନର ନେତା ରାକେଶ ଟିକାୟତଙ୍କ ଟ୍ୱିଟ୍ ଏକ ନୂଆ ବିବାଦ ସୃଷ୍ଟି କରିଛି। ଗତକାଲି କୃଷକ ନେତା ରାକେଶ ଟିକାୟତ ଏକ ଟ୍ୱିଟରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ସହାୟତା ଲୋଡ଼ିଛନ୍ତି ଏବଂ ତାଙ୍କୁ ତିନୋଟି କୃଷି ଆଇନ ରଦ୍ଦ କରିବାରେ ହସ୍ତକ୍ଷେପ କରିବାକୁ କହିଛନ୍ତି। ଜୋ ବାଇଡେନ୍ଙ୍କୁ ଟ୍ୟାଗ୍ କରି ରାକେଶ ଟିକାୟତ ଲେଖିଛନ୍ତି, ପ୍ରିୟ ଜୋ ବାଇଡେନ୍, ଆମେ ଭାରତୀୟ କୃଷକମାନେ ମୋଦି ସରକାର ଆଣିଥିବା ତିନୋଟି କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ସମୟରେ ଗତ 11 ମଧ୍ୟରେ 700 କୃଷକଙ୍କ ମୃତ୍ୟୁ ଘଟିଛି। ଆମକୁ ସୁରକ୍ଷା ଦେବା ପାଇଁ ଏହି ନିୟମଗୁଡ଼ିକ ପ୍ରତ୍ୟାହାର କରାଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ସମୟରେ ଆମ ବିଷୟରେ ବି ଚିନ୍ତା କରନ୍ତୁ। ଏହି ଟ୍ୱିଟ୍ ପରେ ଟ୍ୱିଟରରେ ବାଇଡେନ୍ ସ୍ପିକ୍ ଅପ୍ ଫର୍ ଫାର୍ମର୍ସ ଟ୍ରେଣ୍ଡିଂ କରିବାରେ ଲାଗିଛି। ପରବର୍ତ୍ତୀଟି ହେଲା ହ୍ରାସ ପାଇଲା ସୁନା ଓ ରୂପା ଦର। ଭାରତୀୟ ସରର୍ଫା ମାର୍କେଟରେ କିଛି ଦିନ ହେବ ସୁନା ଓ ରୂପା ଦର ବଢୁଥିବା ଓ କମୁଥିବା ଦେଖିବାକୁ ମିଳୁଛି। ଏହି କ୍ରମରେ ଶୁକ୍ରବାର ଅର୍ଥାତ୍ September 24 ତାରିଖରେ ସୁନା ଓ ରୂପା ଉଭୟର ଦର ହ୍ରାସ ପାଇଛି। ଇଣ୍ଡିଆନ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ମୁତାବକ ଗତ କିଛି ଦିନ ତୁଳନାରେ ଗତକାଲି 999 ଶୁଦ୍ଧତା ଥିବା 24 ক্যারেট ସୁନାର ମୂଲ୍ୟ 10 গ্রাম ପ୍ରତି 438 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ସେହିପରି 999 ଶୁଦ୍ଧତା ଥିବା ରୂପା ଦରରେ 113 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହ୍ରାସ ପାଇଛି। ଗୁରୁବାର 999 ଶୁଦ୍ଧତା ଥିବା 24 ক্যারেট ସୁନାର ମୂଲ୍ୟ 46,694 ଟଙ୍କା ପ୍ରତି 10 গ্রাম ପିଛା ଥିବାବେଳେ ଶୁକ୍ରବାର ଏହି ଦର ହ୍ରାସ ପାଇ 46,256 ଟଙ୍କା ପ୍ରତି 10 গ্রাম ପିଛା ରହିଛି। ସେହିପରି 999 ଶୁଦ୍ଧତା ଥିବା ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପିଛା 113 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ରୂପା ମୂଲ୍ୟ ଏବେ 60,675 ପହଞ୍ଚିଛି। ପରବର୍ତ୍ତୀଟି ହେଲା ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରଲୋକରେ ଶୋକ ଜଣାଇଲେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ମୁଣ୍ଡଳୀ ନିକଟରେ ମହାନଦୀରେ ଫସିଥିବା ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ଓଡ୍ରାଫ୍ ଟିମ୍ର ବୋଟ୍ ଓଲଟିବା ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରଲୋକ ଖବର ଶୁଣି ମର୍ମାହନ ଅନୁଭବ କରିଛନ୍ତି। ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଉଛି ବୋଲି ରାଜ୍ୟପାଳ ଟ୍ୱିଟରରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟରତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ପରବର୍ତ୍ତୀଟି ହେଲା ଆଠଗଡ଼ରୁ ଭାସି ଆସି କଟକ ମୁଣ୍ଡଳୀରେ ଫସି ରହିଥିଲା ଦନ୍ତା ହାତୀ। ଉଦ୍ଧାର ପାଇଁ ଦିନ ତମାମ ଚାଲିଲା ପ୍ରୟାସ। ମହାନଦୀରେ ଭାସିଗଲେ ହାତୀପଲ। ନଦୀ ପାର ହେଉଥିବା ବେଳେ ହାତୀପଲରେ ଥିବା 7 ହାତୀ ଭାସି ଯାଇଥିଲେ। ହେଲେ ଗୋଟିଏ ହାତୀ ମୁଣ୍ଡୁଳୀ ବ୍ରିଜ୍ ନିକଟରେ ଦୀର୍ଘ ସମୟ ଧରି ଲାଖି ରହିଥିଲା। ଭାସି ଯାଇଥିବା 6 ହାତୀ ମହାନଦୀରେ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ଆନିଗଡ଼ରେ ଲାଗିଥିଲେ। ବାକି ଗୋଟିଏ ହାତୀ କିନ୍ତୁ ମୁଣ୍ଡୁଳୀ ବ୍ରିଜ୍ରେ ଦୀର୍ଘ ଘଣ୍ଟା ଧରି ଲାଖି ରହିବା ଚିନ୍ତାର କାରଣ ହୋଇଥିଲା। କଟକ ମୁଣ୍ଡୁଳୀ ବ୍ୟାରେଜ୍ରେ ମହାନଦୀର ପ୍ରଖର ସ୍ରୋତରେ ଫସି ରହିଥିଲା ଛୁଆ ହାତୀ। ଚାରିପଟେ ପାଣିର ସୁଅ, ତା ଭିତରେ ବାହାରକୁ ବାହାରିବାକୁ ସଂଘର୍ଷ କରୁଥିଲା ହାତୀ। ଛୁଆ ହାତୀର ଏହି ସଂଘର୍ଷ ବୈଦ୍ୟୁତିକ ଗଣମାଧ୍ୟମରେ ଲଗାତାର ପ୍ରସାରିତ ହେଉଥିଲା। ସାମ୍ବାଦିକମାନେ ଘଟଣାସ୍ଥଳକୁ ଟିକିନିକ୍ ଖବର ଦେଉଥିଲେ, କିନ୍ତୁ ଛୁଆ ହାତୀଟି ସେହିପରି ଫସି ରହିଥିଲା। ଆଉ ଏପଟେ ବ୍ୟାରେଜ୍ ଉପରେ ଶହ ଶହ ଲୋକ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ କେମିତି ଛୁଆ ହାତୀଟି ବାହାରକୁ ବାହାରି ଆସିବ। ପରବର୍ତ୍ତୀଟି ହେଲା ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଦୁହେଁ ପ୍ରଥମ ଥର ଲାଗି ପରସ୍ପରକୁ ଭେଟିଛନ୍ତି। ଏହି ସାକ୍ଷାତକାର ଅନେକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କରୋନା, ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ ମୋଦି ଓ ବାଇଡେନ। ଏହି ବୈଠକ ପୂର୍ବରୁ ବାଇଡେନ ଟ୍ୱିଟ୍ କରି କହିଥିଲେ ଯେ ସେ ଭାରତ ସହ ମଜବୁତ ସମ୍ପର୍କ ପାଇଁ ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରପତି ହେବା ପରେ ବାଇଡେନ ଓ ମୋଦିଙ୍କ ମଧ୍ୟରେ ଅନେକ ଥର ଫୋନରେ କଥାବାର୍ତ୍ତା ହୋଇଛି, କିନ୍ତୁ ବାଇଡେନ ଓ ମୋଦି ପ୍ରଥମ ଥର ମୁହାଁମୁହିଁ ପରସ୍ପରକୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ପୂର୍ବରୁ ଆମେରିକୀୟ ପ୍ରଶାସନର ଜଣେ ଅଧିକାରୀ କହିଥିଲେ ଯେ ରାଷ୍ଟ୍ରପତି ଜୋ ବାଇଡେନ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ପ୍ରଥମ ଦ୍ୱିପାକ୍ଷିକ ବୈଠକର ପ୍ରତୀକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା ଆଜିଠୁ 8 ଜିଲ୍ଲାରେ କାଚିବ। ଗତକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଅନୁମାନ କରାଯାଉଛି ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘନୀଭୂତ ହୋଇ ଅବପାତର ରୂପ ନେଇଛି। ତାହାର ପରବର୍ତ୍ତୀ 48 ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜି ପାଇଁ 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା ଭୋଟରଙ୍କୁ ମନାଇବାକୁ ପିପିଲିରେ ଜୋରଦାର ପ୍ରୟାସ। ବଳ କଷୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ହାତରେ ପ୍ରଚାର ପାଇଁ ଆଉ କେବଳ 2 ବାକି ଥିବାବେଳେ ଶେଷ ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଦଳର ନେତା ଓ ପ୍ରାର୍ଥୀ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ରଖି ମହିଳା ସମାବେଶ କରିଛି। ପିପିଲି ଅଞ୍ଚଳର ସବୁ ମହିଳା ନେତ୍ରୀଙ୍କୁ ଏକାଠି କରି ରୁଦ୍ର ମହାରଥୀଙ୍କୁ ଭୋଟ ଦେବା ପାଇଁ କହିଛି। ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ପିନାକୀ ମିଶ୍ର ଓ ପ୍ରାର୍ଥୀ ରୁଦ୍ର ମହାରଥୀ ଭୋଟରଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ସେତିକି ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ କାଳିଆପରି ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଆସିଛି ବିଜେଡି। ପରବର୍ତ୍ତୀଟି ହେଲା 26-30 ପ୍ରବଳ ବର୍ଷା। ଲଘୁଚାପରେ ପରିଣତ ହୋଇ ଓଡ଼ିଶା ଆଡ଼କୁ ମୁହାଁଇଲା ଡିଆମୁ। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଡିଆମୁ ଗତକାଲି ଏକ ଲଘୁଚାପରେ ପରିଣତ ହୋଇଛି। ଏହି ଲଘୁଚାପ କ୍ଷେତ୍ରଟି ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ପ୍ରଭାବରେ ଆଜିଠୁ 28 ପର୍ଯ୍ୟନ୍ତ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇଛି। ତେବେ ଏହି ଲଘୁଚାପ ନିମ୍ନଚାପରେ ପରିଣତ ହୋଇ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟ ଦେଇ ଗତି କରିବ। ଏହାର ପ୍ରଭାବରେ 26-30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ।